କୋଡ଼ିଏ ସାଙ୍ଗଟି ଦେଲେ ଆଜ୍ଞା କହିଲା ରବି ତୁ ଏଠି କାହିଁକି କାନ୍ଦୁଛୁ କେମେ ବାନ୍ତି ପଇସା ନାହିଁ ଆଜ୍ଞା ବୋଲି କ'ଣ କହିଲାରେ ନା ଲୋଡ଼୍ ଏକ୍ସଚେଞ୍ଜ ହେଉଛି ଯାହା ଧରିକି ଯା ଏକ୍ସଚେଞ୍ଜ ଟିକେ କରିଦେ ତୁ 200 ପା ମୋତେ 100 ଟଙ୍କା ଦେ ମୁଁ ଯାଉଠୁ ଆଣିଛି ମୋ କଥା ମୁଁ ବୁଝିବି କେତେ କହୁଛି ଟିକିଏ ମାଲ୍ ପିଇଛି ଆଜ୍ଞା ମୁଁ ସେ କଥା ନାହିଁ ତା ବୋଲି ମାଲ୍ ପିଇକିରି କାହାକୁ ରେସ୍ପେକ୍ଟ ଖରାପ କରୁନି କାହା ସାଙ୍ଗରେ ଅନ୍ୟ କଥାବାର୍ତ୍ତା କରୁନି ମୁଁ ଟିକେ ଖାଇ କମେ ମୁଁ ଆଣ୍ଠୁ ବିନ୍ଧା ହେଉଛି ଆଜ୍ଞା ମୁଁ ଟିକେ ଖାଉଛି ଆଜ୍ଞା ରାଇଟ୍ କଥା ମୁଁ କହୁଛି ଆଜ୍ଞା ମୁଁ 20 ଟଙ୍କା ଧରି ଆସିଛି ଆଜ୍ଞା ସବୁ ଫଟୋ ଉଠି ସାରିଲିଣି ଆଜ୍ଞା ସବୁ କୋଡ଼ିଏ ସାଙ୍ଗଟି ଦେଲେ ଆଜ୍ଞା କହିଲା ରବି ତୁ ଏଠି କାହିଁକି କାନ୍ଦୁଛୁ କେମେ ବାନ୍ତି ପଇସା ନାହିଁ ଆଜ୍ଞା ବୋଲି କ'ଣ କହିଲାରେ ନା ଲୋଡ଼୍ ଏକ୍ସଚେଞ୍ଜ ହେଉଛି ଯାହା ଧରିକି ଯା ଏକ୍ସଚେଞ୍ଜ ଟିକେ କରିଦେ ତୁ 200 ପା ମୋତେ 100 ଟଙ୍କା ଦେ ମୁଁ ଯାଉଠୁ ଆଣିଛି ମୋ କଥା ମୁଁ ବୁଝିବି ମୋତେ 200 ଟଙ୍କା ଦେବ ସେ 100 ଟଙ୍କା ନେବ 300 ଟଙ୍କା ନେବ ହଁ ଆଜ୍ଞା ମୁଁ ଏ ସେଲ୍ସମ୍ କହୁଥିଲି ମୁଁ ତ ଆଉ ସବୁଟା କରିପାରୁନି ତ ଆଜ୍ଞା 2000 ଦେଖାହଉଥିଲା ଚିରା ଲୋଡ଼୍ରୁ ପୋଡ଼ା ଲୋଡ଼୍ରୁ ସବୁ ଦେଖାହଉଥିଲା ଆଜ୍ଞା ବୁଝିଲେ କି ଚିରା ଲୋଡ଼୍ରୁ ପୋଡ଼ା ଲୋଡ଼୍ରୁ ସବୁ ଦେଖାହଉଥିଲା କେମିତି ଏମିତି ଷ୍ଟାଣ୍ଡିଂ କେବେ ହେଇନଥିଲା ଆଜ୍ଞା ଏମିତି ଷ୍ଟାଣ୍ଡିଂ କେବେ ହେଇନଥିଲା ପ୍ରଥମ ବର୍ତ୍ତମାନ ମୁଁ ଦେଖୁଛି ଯେ ମୁଁ 3 ମାସ ପରେ ଆସିଲି 3 ମାସ ପରେ ଲାଇନ୍ ଭିତରେ ଦେଖୁଛି ଯେ ମୁଁ ଏମିତି ଷ୍ଟାଣ୍ଡିଂ କାହିଁକି କରାଯାଉଛି ଏମିତି କାହିଁକି କରାଯାଉଛି ସରକାର ନୋଟ୍ ସରକାର ନେବା ଆଜ୍ଞା ସରକାର ନୋଟ୍ ସରକାର ନେବା ଆଜ୍ଞା